ଜୀବନରେ ସବୁବେଳେ ବଡ଼ ଆରମ୍ଭ ଦରକାର ନାହିଁ, ଛୋଟ ଆରମ୍ଭ ମଧ୍ୟ ବଡ଼ ସ୍ୱପ୍ନକୁ ସଫଳ କରିପାରେ। ଆଜିର ଗପ, ଛୋଟ ଗଛ ବଡ଼ ଛାୟା। ଗାଁରେ ବିଜୟ ନାମରେ ଜଣେ ପିଲାଟିଏ ଥିଲା। ସେ ପାଠରେ ସାଧାରଣ, କିନ୍ତୁ ଗଛ ପାଇଁ ତାର ପ୍ରେମ ବହୁତ। ସେ ପ୍ରତିଦିନ ଗୋଟିଏ ଗୋଟିଏ ଗଛ ଲଗାଉଥିଲା। ଏସବୁ ଦେଖି ଗାଁ ଲୋକେ ହସୁଥିଲେ। କହୁଥିଲେ, "ଆରେ ବିଜୟ, ଏଇ ଛୋଟ ଗଛରୁ କ'ଣ ହେବ? ତୋତେ କ'ଣ କିଛି ଲାଭ ହେବ କି?" କିନ୍ତୁ ବିଜୟ ସେମାନଙ୍କ କଥା ନ ଶୁଣି ଟିକିଏ ହସି ଦେଇ କୁହେ, "ଛୋଟ ପିଲା ଦିନେ ବଡ଼ ହୋଇଥାଏ। ଏସବୁ ଗଛମାନେ ଦିନେ ବଡ଼ ହୋଇ ଆମକୁ ଛାଇ ଦେବେ।" କିଛି ବର୍ଷ ପରେ ଗାଁରେ ଭୟଙ୍କର ଗରମ ପଡ଼ିଲା। ଜଳସ୍ତର କମିଗଲା। ମଣିଷ, ପଶୁ, ପକ୍ଷୀ ଛାଇ ପାଇଁ ଅଶାନ୍ତ ଏବଂ ଅସ୍ତବ୍ୟସ୍ତ। କିନ୍ତୁ ସେଇ ଛୋଟ ଗଛ ଗୁଡ଼ିକ, ଯାହାକୁ ବିଜୟ କିଛି ବର୍ଷ ପୂର୍ବରୁ ଲଗାଇଥିଲା, ଆଜି ସେ ସବୁ ବଡ଼ ହୋଇଯାଇଥିଲା। ସେଇ ଭୀଷଣ ଗରମରେ ଗଛ ଗୁଡ଼ିକ ଗାଁକୁ ଛାଇ ଦେଲା, ଶୁଦ୍ଧ ଶୀତଳ ପବନ ମଧ୍ୟ ଦେଲା ଆଉ ପକ୍ଷୀମାନଙ୍କର ଘର ମଧ୍ୟ ହୋଇଥିଲା। ଗାଁବାସୀମାନେ, ଯେଉଁମାନେ ପୂର୍ବରୁ ହସୁଥିଲେ, ଆସି କହିଲେ, "ବିଜୟ, ତୁମେ କିଛି ବର୍ଷ ପୂର୍ବେ ଛୋଟ କାମ କରିଥିଲ, କିନ୍ତୁ ଏହାର ପରିଣାମ ବହୁତ ବଡ଼ ହେଲା। ସତରେ ତୁମେ ଆମ ଗାଁର ପରିବର୍ତ୍ତନ।" ସାଙ୍ଗମାନେ, ମୋରାଲ ଅଫ୍ the story: ଜୀବନରେ ଛୋଟ ପଦକ୍ଷେପ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ଆରମ୍ଭଟା କେତେ ଛୋଟ, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ। ଆପଣଙ୍କ ଡେଡିକେସନ୍ କେତେ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।